ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଏହି ସଂସାରରେ କୌଣସି କାମ ଛୋଟ ନୁହେଁ କି ବଡ଼ ନୁହେଁ। ବ୍ୟକ୍ତିକୁ ନିଜର କାର୍ଯ୍ୟ ପ୍ରତି, ନିଜର କର୍ତ୍ତବ୍ୟ ପ୍ରତି ଏବଂ ନିଜର ପ୍ରତିଷ୍ଠାନ ପ୍ରତି ସର୍ବଦା ବିଶ୍ୱସ୍ତ ରହିବା ଉଚିତ। ଏଭଳି ଏକ କାହାଣୀ ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଞ୍ଜିନିୟରିଂ ଡିଗ୍ରୀ ପ୍ରାପ୍ତ କରିଥିବା ଜଣେ ଯୁବକ ଚାକିରି ଖୋଜିବା ଆରମ୍ଭ କରିଦେଲେ। ତାଙ୍କ ଘରର ଆର୍ଥିକ ପରିସ୍ଥିତି ଖୁବ୍ ଖରାପ ଥିଲା। ତେଣୁ ଛୋଟ କିମ୍ବା ବଡ଼ ଯେମିତି ବି ଚାକିରି ହେଉନା କାହିଁକି, ସେ ତାହା କରିବାକୁ ଚାହୁଁଥିଲେ। ସେହି ସମୟରେ ଏକ କମ୍ପାନୀ ତରଫରୁ ଏକ ବିଜ୍ଞାପନ ପ୍ରକାଶ ପାଇଲା। ବିଜ୍ଞାପନରେ ଗୁରୁତ୍ୱ ଦିଆଯାଇଥିଲା ଯେ ପ୍ରାର୍ଥୀ ଜଣଙ୍କର ଟାଇପିଂ ଜ୍ଞାନ ନିହାତି ରହିଥିବା ଆବଶ୍ୟକ। କମ୍ପାନୀ ନୂଆ ଟେକ୍ନୋଲୋଜି ସହିତ ସମ୍ବନ୍ଧିତ ଥିଲା। ଯୁବକ ଜଣକ ଚିନ୍ତା କଲେ, ଯଦି ସେ କୌଣସି ରୂପରେ କମ୍ପାନୀରେ ଯୋଗ ଦିଅନ୍ତି, ତେବେ ବହୁତ କିଛି ନୂଆ କଥା ଶିଖିବାକୁ ଏବଂ ଆଗକୁ ବଢ଼ିବାରେ ସୁଯୋଗ ତାଙ୍କୁ ମିଳିପାରିବ। ଅତଏବ ତୁରନ୍ତ ସେ ଆବେଦନ କରିଦେଲେ। କମ୍ପାନୀ ଅନ୍ୟ ପ୍ରାର୍ଥୀମାନଙ୍କ ସହ ତାଙ୍କୁ ବି ସାକ୍ଷାତକାରରେ ନିମନ୍ତେ ଡାକିଲେ ଏବଂ ଇଞ୍ଜିନିୟରିଂ ଡିଗ୍ରୀର ବିଶେଷତା କାରଣରୁ ତାଙ୍କୁ ଚାକିରି ପ୍ରଦାନ କରିଦେଲେ। ଯୁବକ ଜଣ ଚୟନ ହେବା ପରେ ବିଧିବଦ୍ଧ ଭାବରେ ଚାକିରିରେ ଯୋଗ ଦେବା ନିମନ୍ତେ ମ୍ୟାନେଜରଙ୍କ ନିକଟରୁ 4 ଦିନ ସମୟ ମାଗିଲେ। ସମୟ ବି ଦିଆଗଲା। ଠିକ୍ ପଞ୍ଚମ ଦିନ ଯୁବକ ଜଣକ ଚାକିରିରେ ଯୋଗ ଦେଲେ। ଦିଆଯାଇଥିବା କାର୍ଯ୍ୟକୁ ସେ ଖୁବ୍ ମନ ଧ୍ୟାନ ଦେଇ କଲେ। ମ୍ୟାନେଜର ମହାଶୟ ଯୁବକ ଜଣକୁ ପଚାରିଲେ, "ତୁମର ଚୟନ 4 ଦିନ ପୂର୍ବରୁ ହୋଇସାରିଥିଲା, କିନ୍ତୁ ତୁମେ ଚାକିରିରେ ଯୋଗ ଦେବା ପାଇଁ 4 ଦିନ ସମୟ କ'ଣ ପାଇଁ ନେଲ? କ'ଣ ତୁମେ ଅନ୍ୟ କେଉଁଠି ବି ଆବେଦନ କରିଥିଲ?" ଯୁବକ ଜଣ ଉତ୍ତର ଦେଲେ, "ନା ଆଜ୍ଞା, ଏହାର ମୁଖ୍ୟ କାରଣ ଥିଲା ଯେ ଏଠାରେ ମୋତେ ଟାଇପିଷ୍ଟର କାମ ସମ୍ଭାଳିବାର ଥିଲା, କିନ୍ତୁ ଟାଇପ୍ କରିବାରେ ମୋର ସ୍ପିଡ୍ ଏତେ ଭଲ ନଥିଲା। ଏଇ ଗତ 4 ଦିନରେ ମୁଁ ଲଗାତାର ନିଜର ଟାଇପିଂକୁ ସୁଧାରିଲି ଏବଂ ଯଥାସମ୍ଭବ ସ୍ପିଡ୍ ବି ବଢ଼ାଇଲି। ଏସବୁ ମୁଁ ଏଥିପାଇଁ କଲି ଯେ କମ୍ପାନୀରେ ମୋ ପ୍ରତି କୌଣସି ପ୍ରକାରର ଅଭିଯୋଗ ନ ରହୁ। ହୁଏତ ମୁଁ ଏକଥାକୁ ଲୁଚାଇ ପ୍ରଥମ ଦିନରେ ହିଁ ଚାକିରିରେ ଯୋଗ ଦେଇ ପାରିଥାନ୍ତି ଏବଂ ଏଠାରେ ବସି ନିଜର ସ୍ପିଡକୁ ସୁଧାରି ପାରିଥାନ୍ତି, କିନ୍ତୁ ଏହି 4 ଦିନରେ କମ୍ପାନୀର ମୁଁ ଯେଉଁ ବେତନ ପାଇଥାନ୍ତି, ତାହା କେବେ ବି ମୋର ଉପଯୁକ୍ତ ପାରିଶ୍ରମିକର ପଦବାଚ୍ୟ ହୋଇନଥାନ୍ତା। ଏହା କମ୍ପାନୀରୁ ଚୋରି କରିବା ଭଳି କାମ ହୋଇଥାନ୍ତା। ଏହା ସହ ଟାଇପିଂ ସ୍ପିଡ୍ ଅଭାବରୁ ମୁଁ ମୋ କାର୍ଯ୍ୟରେ ଭଲ ପ୍ରଦର୍ଶନ ମଧ୍ୟ ଦେଖାଇ ପାରିନଥାନ୍ତି। ତେଣୁ ହୁଏତ ଆପଣଙ୍କର ମୋ ପ୍ରତି ଥିବା ବିଶ୍ୱାସ ମଧ୍ୟ କମ୍ ହୋଇଯାଇଥାନ୍ତା। ସେଥିପାଇଁ ମୁଁ ଜଏନ୍ କରିବା ପୂର୍ବରୁ ମୋ ନିଜର କାମକୁ ସୁଧାରିଲି, ଯାହାଫଳରେ ନିଜର କାର୍ଯ୍ୟ କରିବା ସମୟରେ ମୋ ଆତ୍ମା ଉପରେ କୌଣସି ପ୍ରକାର ବୋଝ ନ ରହୁ।" ମ୍ୟାନେଜରଙ୍କ ଯୁବକ ଜଣଙ୍କର କାନ୍ଧରେ ହାତ ରଖି ପ୍ରଶଂସା କରି କହିଲେ, "ସାବାସ! ନିଜର କାର୍ଯ୍ୟ ପ୍ରତି ତୁମ ମନରେ ଯେଉଁ ନିଷ୍ଠା ଓ ଦାୟିତ୍ୱବୋଧ ରହିଛି, ସେଥିରେ ମୁଁ ଖୁବ୍ ପ୍ରଭାବିତ। ମୋ ମନ କହୁଛି, ତୁମର ଏହିସବୁ ଗୁଣ ବଳରେ ତୁମେ ଦିନେ ଖୁବ୍ ସଫଳ ହେବ।" ମ୍ୟାନେଜରଙ୍କ ହୃଦୟରୁ ବାହାରିଥିବା କଥା ଦିନେ ସତରେ ପରିଣତ ହେଲା। ସିଦ୍ଧାନ୍ତକୁ ଆଦର୍ଶ କରି ବଞ୍ଚିଥିବା କର୍ତ୍ତବ୍ୟ ପରାୟଣତା ଓ ଉତ୍ତରଦାୟିତ୍ୱର ଧନୀ, କାର୍ଯ୍ୟ ପ୍ରତି ବିଶ୍ୱସ୍ତ ଏହି ଯୁବକ ଜଣକ ଭବିଷ୍ୟତରେ ଦିନେ ଏକ ବଡ଼ କମ୍ପାନୀର ମାଲିକ ହେଲେ। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ କାର୍ଯ୍ୟ କରିବାରେ କୌଣସି ବି ସୁଯୋଗ ହରାଇବା ଉଚିତ ନୁହେଁ। ବ୍ୟକ୍ତିକୁ ନିଜର କାର୍ଯ୍ୟ ପ୍ରତି, ନିଜର କର୍ତ୍ତବ୍ୟ ପ୍ରତି ଏବଂ ନିଜର ପ୍ରତିଷ୍ଠାନ ପ୍ରତି ସର୍ବଦା ବିଶ୍ୱସ୍ତ ରହିବା ଉଚିତ। ଅତଏବ ନିଜର କାର୍ଯ୍ୟ ପ୍ରତି ସର୍ବଦା ନିଷ୍ଠାପର ରହିବା ଉଚିତ। ଏହି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କୁହନ୍ତୁ।